କାଣ୍ଡପତିରେ ଧର ଗୋଟେ ବଡ ଧରଣର ଷଡ଼ଯନ୍ତ୍ର ଅଛି, ସେଥିରେ କେଉଁମାନେ ସମ୍ପୃକ୍ତ ଧର କିଛି ଆଲିଗେସନ୍ ହେଉଛି, ତା ବିଷୟରେ ମଧ୍ୟ ସେମାନେ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ଏହି କେସ୍ରେ ଆପଣ ଦେଖୁଛନ୍ତି ସେହି ବିଷୟରେ କିଛି ଅନୁଧ୍ୟାନ କରାଯାଏ ନାହିଁ। ଫୋନ୍ ରେକର୍ଡ଼ ସେଗୁଡ଼ିକ ଦେଖାଯାଇନି। ସେଇ କଲେଜରେ ଯେଉଁ କ୍ୟାମେରା ଥିବ, CCTV କ୍ୟାମେରା ତାର ହାତରେ ଫିଟ୍ କରିବା, ସେ ମଧ୍ୟ କରାଯାଇନି। ତେଣୁକରି ଏହିସବୁ ଯେ ବିଳମ୍ବ କରାଯାଉଛି, ଗୋଟେ ସୁଯୋଗ ଦିଆଯାଉଛି ଏଗୁଡ଼ାକୁ ଡେଷ୍ଟ୍ରୟ କରିବା ଲାଗି ଦେବେ, କାରଣ ଯିଏ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନେ ବଡ଼ ବଡ଼ ପ୍ରଭାବଶାଳୀ ଲୋକ, ତେଣୁକରି ସେମାନେ ଏଇଗୁଡ଼ା ସବୁ ଡେଷ୍ଟ୍ରୟ କରିଦେଲେ ପରେ ଯେମିତି ଏଇ ଯେଉଁ ଲାର୍ଜର କନ୍ସ୍ପିରେସି ବା ବଡ଼ ଧରଣର ଷଡ଼ଯନ୍ତ୍ରର କିଛି ପ୍ରମାଣ ନ ମିଳେ, ସେଥିପାଇଁ ଗୋଟେ ଅପଚେଷ୍ଟା ଚାଲିଛି। ତେଣୁ ସେଇଟା ହେଉଛି ବଡ଼ ଉଦ୍ବେଗର କାରଣ, ଏବଂ ଆମେ ସେଇଥିପାଇଁ ଚାହୁଁଛୁ ଯେ ଏଇ ଯେଉଁ ମନ୍ତ୍ରୀ ଯାହାଙ୍କ ନାଁରେ ଆପତ୍ତିଜନକ ଅଭିଯୋଗ ସବୁ ଆସିଛି, ସେ ମଧ୍ୟ ଏ ବିଷୟରେ କିଛି ସ୍ପଷ୍ଟୀକରଣ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। କେବଳ ଗୋଟିଏ ସ୍ପଷ୍ଟୀକରଣ ଦେଇଥିଲେ, ମୁଁ ଯେଉଁଟା କହିଲି ଯେ ଲ ଉଇଲ୍ ଟେକ୍ ଇଟ୍ସ ଓନ୍ କୋର୍ସ, କିନ୍ତୁ ଆପଣ ସେଇଥିରୁ ମୁଁ ଯାହା କହିଲି ସେଥିରୁ ଜାଣିପାରୁଥିବେ ଯେ ଲ କେତେବେଳେ ଏଇ କୋର୍ସ ଠିକ୍ ଭାବରେ ନେଉନି ଏ କେସ୍ରେ, ତେଣୁକରି ତାହା ସମସ୍ତଙ୍କ ନଜରକୁ ଆସୁ। ଏବଂ ବିଶେଷ କରି ହୋମ୍ ମିନିଷ୍ଟର ଆଉ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଯେ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, ସେ ଏ ବିଷୟରେ କିଛି କୁହନ୍ତୁ, ଜନସାଧାରଣଙ୍କୁ ଆଶ୍ୱସ୍ତ କରନ୍ତୁ ଯେ ଆମେ ଏହି କେସ୍ର ଠିକ୍ ଭାବରେ ପରିଚାଳନା କରିବୁ, କାରଣ ବିଗତ କେସ୍ ମାନଙ୍କରେ ଆମେ ଦେଖିଛୁ ଯେ କୌଣସି ଭଲ ଭାବରେ ପରିଚାଳନା ହେଇନି। ଯାହା ସମୀର ଭାଇ ଆପଣମାନଙ୍କୁ କହିଲେ, ମହଙ୍ଗା ଡବଲ ମର୍ଡ଼ର ହେଲା, ପରୀ କେସ୍ ହେଲା, ଯେଉଁଠି ଅନେକ ଜାଗାରେ ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ଖଣ୍ଡନ କରିବା ହେଉଛି ସରକାରଙ୍କର ଗୋଟିଏ ପରମ ଦାୟିତ୍ୱ। ଆମେ କହୁଛୁ ଯେ ସବୁ ଆଲିଗେସନ୍ ଠିକ୍ ହେଇଥିବ ତାହା କହୁଛୁ, କିନ୍ତୁ ଯେତେବେଳେ ଆଲିଗେସନ୍ଟା ହେଉଛି, ଆପଣମାନେ ପବ୍ଲିକ୍ ଲାଇଫ୍ରେ ଅଛନ୍ତି, କ୍ଲିୟର୍ କରିବାର ଆବଶ୍ୟକତା ଅଛି, ସେଇଟା କରାଯାଉନି। ତେଣୁକରି ସେଇଟା ତୁରନ୍ତ କରାଯାଉ, ଏବଂ ଇନ୍ଭେଷ୍ଟିଗେସନ୍ ମୁଁ ଯାହା କହିଲି ଆପଣଙ୍କୁ ଠିକ୍ ଭାବରେ ଯେହେତୁ ପରିଚାଳନା କରାଯାଉନାହିଁ, ଆମେ ଚାହୁଁଛୁ ଏ ଗୋଟେ ନିରପେକ୍ଷ ଏଜେନ୍ସି CBIକୁ ତୁରନ୍ତ ଦେବା ଲାଗି ସରକାର ରାଜି ହୁଅନ୍ତୁ। ଧର ତାଙ୍କର ସେମାନେ ଜାଣିଛନ୍ତି ଯେ ସେ କିଛି କରିନାହାନ୍ତି, ତାଙ୍କର ଡରିବାର କ'ଣ କାରଣ ଅଛି? CBIକୁ ଦେଇଦେଲେ ସେ ଜାଣିପାରିବ କ'ଣ ହେଇଛି? ତେଣୁକରି ସେ CBIକୁ ଦାୟିତ୍ୱ ଦେବାର ଆମେ ଦାବି କରୁଛୁ, ଏବଂ ଏହା ମଧ୍ୟ ଦାବି କରୁଛୁ ଯେ ଏଇ ଯେଉଁ ମନ୍ତ୍ରୀ ଜଣଙ୍କ ଯାହାର ସ୍ମୃତି ବିଷୟରେ ଅନେକ ଚର୍ଚ୍ଚା ହେଉଛି, ତାଙ୍କୁ ତୁରନ୍ତ ତାଙ୍କର କାର୍ଯ୍ୟରୁ କାଢ଼ି ନିରପେକ୍ଷ ତଦନ୍ତରେ ସାହାଯ୍ୟ କରିବା ଲାଗି ସରକାର ପଦକ୍ଷେପ ନିଅନ୍ତୁ।